ଜୟ ଜଗନ୍ନାଥ, ନମସ୍କାର। କଥାଟିଏ, ଅଧିକ ମହାନ କିଏ? ଗୋଟେ ଦେଶରେ ଜଣେ ରାଜା ଥିଲେ। ସେ ବହୁତ ବିଚାରବନ୍ତ ଏବଂ ଧାର୍ମିକ ଥିଲେ ଏବଂ ତାଙ୍କର ସୁନାମ ଚାରିଆଡ଼େ ବ୍ୟାପି ଯାଇଥିଲା। ତାଙ୍କର ପାଟରାଣୀ ଥରେ ଉଦ୍ୟାନରେ ବୁଲୁଥିଲେ। ତାଙ୍କ ଧନୁତୀର ତାଙ୍କ ସଉକ ଥିଲା। ସନ୍ଧ୍ୟା ହେଇ ଆସିଥିଲା। ସେ ସମୟରେ ତାଙ୍କ ଧନୁତୀର ଯାଇକି ଗୋଟେ ମାଳି ଦେହରେ ବାଜିଥିଲା, ଯୁବ ମାଳି ଦେହରେ, ଏବଂ ସେ ସେଇଠି ପ୍ରାଣତ୍ୟାଗ କରିଥିଲା। ତାର ପତ୍ନୀ ଆସି ରାଜାଙ୍କୁ ଗୁହାରି କରିଥିଲା ଏବଂ ନ୍ୟାୟ ମାଗିଥିଲା। ତ ରାଜା ଜାଣିପାରିଲେ ଯେ ରାଣୀ ତାଙ୍କୁ, ତା ସ୍ୱାମୀକି ହତ୍ୟା କରିଛନ୍ତି ଏବଂ ଅଜାଣତରେ କରିଛନ୍ତି, ଜାଣି କରିନାହାନ୍ତି, ଅଜାଣତରେ କରିଛନ୍ତି, ହେଲେ ବି ଭୁଲ ହେଇଛି। ତେଣୁ ମାଲୁଣୀ କହିଲେ, ନେ, ଯେଉଁ ତୀରରେ ରାଣୀ ତୋତେ ବିଧବା ସଜାଇଛନ୍ତି, ତୁ ସେଇ ତୀରରେ ମୋତେ ମାରିଦେ ଏବଂ ରାଣୀକି ବିଧବା ସଜାଇବାକୁ ଦେ। କିନ୍ତୁ ମାଲୁଣୀଟି ପାତଳେ ପଡ଼ିଯାଇଥିଲା ରାଜାଙ୍କର ଏବଂ କହିଥିଲା, ମୋ ଭଳି ଅକିଞ୍ଚନ ସଂସାରରେ ଅନେକ ଅଛନ୍ତି, କିନ୍ତୁ ମୋ ପାଇଁ ନ୍ୟାୟ ଦେଇ ଆପଣଙ୍କ ଭଳି ରାଜାଙ୍କୁ ହରାଇବାର ଅର୍ଥ ଗୋଟିଏ ରାଜ୍ୟ ତଥା ରାଜ୍ୟବାସୀ ଅପୂର୍ଣ୍ଣ କ୍ଷତି ସହିବେ। ସେଦିନ ରାତିରେ ଅନୁତପ୍ତା ରାଣୀ ରାଜାଙ୍କୁ କହିଲେ, ସତରେ ଆପଣ କେତେ ବିଚାରବନ୍ତ, ତାର ପଟାନ୍ତର ନାହିଁ। ଆପଣଙ୍କ ସତରେ ବହୁତ ମହାନ। ରାଜା କିନ୍ତୁ କହିଲେ, ମୁଁ ନୁହେଁ ମହାନ, ମୋ ଦେଶର ପ୍ରଜା। ସଦ୍ୟ ବିଧବା ହୋଇଥିବା ଯୁବତୀ ମୋ ପ୍ରାଣ ରକ୍ଷା କଲାବେଳେ ମୋତେ ଯାହା କହିଦେଲେ, ସେଥିରୁ ବୁଝିହୁଏ ଅଧିକ ବିଚାରବନ୍ତ କିଏ, ଅଧିକ ମହାନ କିଏ। ନମସ୍କାର, ଜୟ ଜଗନ୍ନାଥ।